ଡାହା ମିଛ ଧରିଲା ସିଏଜି। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ଯେଉଁ ସିଏଜି ରିପୋର୍ଟ ଆଧାରରେ ନିଜକୁ ନିଜେ କ୍ଲିନ୍ଚିଟ୍ ଦେଇଥିଲେ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ, ଏବେ ସେହି ସିଏଜି ରିପୋର୍ଟ ହିଁ ଧରାଇଛି ଧ୍ରୁବଙ୍କ କଳାକାରନାମା। ସିଏଜି ଧରିଥିବା ଜାଲ ଚାଷୀଙ୍କ ତାଲିକା ସହ ମେଳ ଖାଉଛି ଧ୍ରୁବଙ୍କ ସୁପାରିଶ ତାଲିକା। ଏ ଦୁର୍ନୀତି ସମ୍ପର୍କିତ ଦସ୍ତାବିଜ ଭିଜିଲାନ୍ସ ଜବତ କରିଥିବା ବେଳେ ସିଏଜି ତାଙ୍କ ତଦନ୍ତ ରିପୋର୍ଟ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟିକୁ ପଠାଇଛନ୍ତି। ୟାକୁ ନେଇ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଧରା ପଡ଼ିଲା ଧାନ କିଣା ଦୁର୍ନୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଡାହ ମିଛ। ନଜର ପକାନ୍ତୁ ବିଧାନସଭା ପିଏସି ଚେୟାରମ୍ୟାନଙ୍କୁ ସିଏଜିଙ୍କ ଏ ରିପୋର୍ଟ ଉପରେ। 163 ଚାଷୀଙ୍କ ଭିତରୁ 43 ଜାଲ ନାଁ ଥିବା ଚାଷୀଙ୍କୁ ଧାନ କିଣା ବାବଦରେ ଦିଆଯାଇଛି 38,63,000 ଟଙ୍କା। ଆଉ ଏ ହେଉଛି ସେହି 43 ଚାଷୀଙ୍କ ନାଁ। କ୍ଷେତ୍ରବାସୀ ପ୍ରଧାନ ନା ପଞ୍ଜୀକରଣ ହୋଇନି, କିନ୍ତୁ ଧାନ ବିକି ନେଇଛନ୍ତି 78,960 ଟଙ୍କା। ସେମିତି ଜଣେ ହେଲେ ପ୍ରଫୁଲ୍ଲ କୁମାର ପ୍ରଧାନ, ୟାଙ୍କ ନାଁ ବି ପଞ୍ଜୀକରଣ ହୋଇନି, ହେଲେ ସେ ବି ଧାନ ବିକି ନେଇଛନ୍ତି 70,500 ଟଙ୍କା। ବଡ଼ କଥା ହେଲା, ଧାନ କିଣିବା ପାଇଁ ଧ୍ରୁବ ସାହୁ ସୁପାରିଶ କରିଥିବା ଚାଷୀଙ୍କ ତାଲିକାରେ ଏ ଦୁହିଁଙ୍କ ନାଁ ବି ଅଛି। ସିଏଜି ଚିହ୍ନଟ କରିଥିବା 43 ଜଣ ଜାଲ ଚାଷୀଙ୍କ ଭିତରୁ ଅନେକ ଅଛନ୍ତି ଏହି ତାଲିକାରେ। ଏଠି ପ୍ରଶ୍ନ, ଯଦି ଜାଲ ଚାଷୀଙ୍କ ନାଁରେ ଧାନ କିଣା ହେଲା ଓ ଏ ଚାଷୀଙ୍କ ତାଲିକା ଖୋଦ ଧ୍ରୁବ ସାହୁଙ୍କ ସୁପାରିଶ ଥିଲା, ତାହେଲେ ସେ ନିର୍ଦ୍ଦୋଷ ହେଲେ କେମିତି? ଶୁଣନ୍ତୁ ସିଏଜି ତଦନ୍ତକୁ ନେଇ ନିଜେ କିପରି ନିଜକୁ କ୍ଲିନ୍ ଚିଟ୍ ଦେଇଥିଲେ ଧ୍ରୁବ। ମାନ୍ୟବର ସିଏଜି ଏବଂ ରେଜିଷ୍ଟର କୋଅପରେଟିଭ ସୋସାଇଟିଙ୍କ ଜରିଆରେ ଆଜି ଇନକ୍ୱାରୀ ସରିଛି। ଇନକ୍ୱାରୀରେ ମୋ ସମ୍ପର୍କରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି, ମୋତେ କ୍ଲିନ୍ ଚିଟ୍ ମିଳିଛି ଏବଂ ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଦୁଇ ଜଣ ମ୍ୟାନେଜର ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ସିଧାସଳଖ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ନାଁ ଉଲ୍ଲେଖ କରି ସରକାରଙ୍କୁ ଜଣାଇଛନ୍ତି ଯେ ଏଇ ବ୍ୟକ୍ତି ଆମକୁ ବାଧ୍ୟ କରିଥିଲେ, ନନ୍ ବୋନାଫାଏଡ୍ ଫାର୍ମର୍ସଙ୍କ ତାଲିକା ପ୍ରସ୍ତୁତ କରିକି ଦେଇଥିଲେ, ଆଙ୍କଠୁ ଧାନ ନେବା ପାଇଁ ଏ ବ୍ୟକ୍ତି ବାଧ୍ୟ କରିଥିଲେ। ଏ ସିଏଜି ଇନକ୍ୱାରୀରେ ଏବଂ ଡିପାର୍ଟମେଣ୍ଟାଲ ଇନକ୍ୱାରୀରେ କେଉଁଠି ତାଙ୍କ ବିଷୟରେ କ୍ଲିନ୍ ଚିଟ୍ ବୋଲି କୁହାଯାଇ ନାହିଁ। କଥା ଏତିକିରେ ସରିନି। ବିଧାୟକ ଅଂଶୁମାନ ମହାନ୍ତିଙ୍କ ଅଭିଯୋଗକୁ ଆଧାର କରି କଟକ ଡିଆର୍ସିଏସ୍ କରିଥିବା ତଦନ୍ତ ରିପୋର୍ଟ ଅନୁସାରେ ବଞ୍ଚିଥିବା ଚାଷୀଙ୍କୁ ବି ମାରିଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଶ୍ୟାମସୁନ୍ଦରପୁର ପାକ୍ସ ଅଧୀନରେ ଥିବା ବିଲିକାନା ଗାଁର ଚାଷୀ ମାନଗୋବିନ୍ଦ ସାହୁ ମୃତ ବୋଲି ଦର୍ଶାଇଛନ୍ତି ତଦନ୍ତକାରୀ ଅଫିସର। ହେଲେ ଇଏ ହେଉଛନ୍ତି ମାନଗୋବିନ୍ଦ, ଯିଏ ଆପଣଙ୍କ ସାମ୍ନାରେ ମୃତ ବୋଲି କିଏ ଉଠେଲା? ମୁଁ ନିଜେ ତ ଆସିନା ନା, ଏଠି ତ କେହି ଆସିନାହାନ୍ତି ଇନକ୍ୱାରୀ ଫୁର, ଏଠି କେହି ଆଜ୍ଞା ଆସିନାହାନ୍ତି। ଆଉ କିଏ କିଏ ହାଲା ଉଠିଲେ କେଜାଣି, ମୁଁ ଜାଣିନି, କିନ୍ତୁ ଏଠି କେହି ଆସିନାହାନ୍ତିନି। ତଦନ୍ତରେ ଆଉ ଏକ ବଡ଼ ବ୍ୟତିକ୍ରମ ଉପରେ ବି ଟିକେ ନଜର ପକାନ୍ତୁ। 2016 ମାର୍ଚ୍ଚ 16-30 ଭିତରେ ଧାନ କିଣା ହୋଇଥିବା ଦର୍ଶାଯାଇଛି। ସେ ସମୟରେ ମାର୍କଫେଡ୍ର ଦୁଇ ମ୍ୟାନେଜର ମନୋରଞ୍ଜନ ବିଶ୍ୱାଳ ଓ ଅକ୍ଷୟ ମହାପାତ୍ର ଧାନ କିଣିଛନ୍ତି। ହେଲେ ବାସ୍ତବ କଥା ହେଉଛି, ଅକ୍ଷୟ ମହାପାତ୍ର ମେ 20 ତାରିଖରେ ହିଁ କେନ୍ଦ୍ରାପଡ଼ାରେ ଜଏନ୍ କରିଥିବା ସରକାରୀ ରେକର୍ଡ କହୁଛି। ତେଣୁ ପ୍ରଶ୍ନ, ଏ ଅଧିକାରୀ ଜଣକ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗ ଦେବା ପୂର୍ବରୁ ଧାନ କିଣିଥିଲେ? ରାଜନଗର ବିଧାୟକ ଏଇ କଥାଟି ଉଠାଇଥିଲେ, ତାଙ୍କର ପରିବାରର କିଛି ଲୋକ ନାଁରେ ସେ ଫଲ୍ସ ଧାନ କିଣିବା କଥା ସିଏଜି ରିପୋର୍ଟିଂ କରିଛି। ନା ଆଉ କାହା ଉପରେ ନାହିଁ। ଯଦି ମନ୍ତ୍ରୀ ମହୋଦୟ ପ୍ରମାଣ କରିଦିଅନ୍ତି ଯେ ମୋର କିଏ ରକ୍ତ ସମ୍ପର୍କୀୟ ଏଇ ଦୁର୍ନୀତିରେ ଅଛନ୍ତି, ତାହେଲେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ। ମୁଁ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ସିଏ ପ୍ରମାଣ ନ କରିପାରନ୍ତି ତାହେଲେ ସିଏ ମଧ୍ୟ ଇସ୍ତଫା ତୁରନ୍ତ ଦିଅନ୍ତୁ। 2015-16 ମାର୍କଫେଡ୍ ମାଧ୍ୟମରେ କେନ୍ଦ୍ରାପଡ଼ାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଥିଲା। ଯୋଗାଣ ବିଭାଗର ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ବି ଏକଥା ପଦାକୁ ଆସିବା ପରେ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ସମ୍ପୃକ୍ତିକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।